ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଜୀଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଦେଖାଯାଏ ଯେ କିଛି ଲୋକ ତାଙ୍କୁ ନିଜ ହିସାବରେ ପ୍ରଚାରିତ କରିଥାନ୍ତି। ସେମାନେ ନିଜର ସୁବିଧା ଅନୁସାରେ ତାଙ୍କର ଅନେକ କଥାକୁ ଲୁଚାଇ ଦିଅନ୍ତି। ଏହାଦ୍ୱାରା ଗାନ୍ଧୀଜୀଙ୍କ ବିଭିନ୍ନ ପକ୍ଷ ସାମ୍ନାକୁ ଆସିପାରେ ନାହିଁ। ଖ୍ରୀଷ୍ଟିଆନିଟି ସମ୍ପର୍କରେ ଗାନ୍ଧୀଜୀଙ୍କ ବିଚାରକୁ ମଧ୍ୟ ଲୋକଙ୍କ ନିକଟରେ ଆସିବାକୁ ଦିଆଯାଏ ନାହିଁ। ବିଦେଶୀ ମିଶନାରୀମାନେ ତ ତାଙ୍କୁ ଖ୍ରୀଷ୍ଟିଆନ ବୋଲି ପ୍ରଚାର କରିବା ଅପଚେଷ୍ଟା କରିଛନ୍ତି। ତେବେ ବାସ୍ତବିକ କଥା ହେଲା ଯେ ଗାନ୍ଧୀଜୀ ସେ ଖ୍ରୀଷ୍ଟିଆନିଟି ନାଁରେ ପ୍ରଚାର କରାଯାଉଥିବା ଅସତ୍ୟ ତଥା ଧର୍ମାନ୍ତରୀକରଣର ପ୍ରବଳ ବିରୋଧୀ ଥିଲେ। ଗାନ୍ଧୀଜୀ ତାଙ୍କର ଆତ୍ମଜୀବନୀରେ ସ୍କୁଲ ବେଳର ଏ କଥାକୁ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ସେତେବେଳେ ମୁଁ ଶୁଣିଲି ଯେ ଜଣେ ପ୍ରସିଦ୍ଧ ହିନ୍ଦୁ ସଜ୍ଜନ ନିଜର ଧର୍ମ ବଦଳାଇ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ସହରରେ ଆଲୋଚନା ହେଉଥିଲା ଯେ ବାପ୍ଟାଇଜ୍ କରାଯିବା ବେଳେ ତାଙ୍କୁ ଗୋମାଂସ ଖାଇବାକୁ ପଡ଼ିଥିଲା ଓ ମଦ ପିଇବାକୁ ପଡ଼ିଥିଲା। ତାଙ୍କୁ ବେଶଭୂଷା ବଦଳାଇବାକୁ ପଡ଼ିଥିଲା। ସେବେଠୁ ସେ ହ୍ୟାଟ୍ ପିନ୍ଧିବା ଓ ୟୁରୋପୀୟ ବେଶଭୂଷା ଧାରଣ କରିବାକୁ ଲାଗିଲେ। ମୁଁ ଭାବିଲି ଯେ ଯେଉଁ ଧର୍ମ କାହାକୁ ଗୋମାଂସ ଖାଇବାକୁ, ମଦ ପିଇବାକୁ, ପରିଧାନ ବଦଳାଇବାକୁ ବାଧ୍ୟ କରେ ତାହା ଧର୍ମ କୁହାଯିବା ଯୋଗ୍ୟ ନୁହେଁ। ମୁଁ ଏହା ମଧ୍ୟ ଶୁଣିଲି ଯେ ନୂଆ କନଭର୍ଟ ନିଜର ପୂର୍ବପୁରୁଷଙ୍କ ଧର୍ମ ଓ ନିଜର ରହଣି ତଥା ଦେଶକୁ ଗାଳି ଦେବାରେ ଲାଗିଛି। ଏହାସବୁ ଶୁଣିବା ପରେ ମୋ ମନରେ ଖ୍ରୀଷ୍ଟିଆନିଟି ପ୍ରତି ଖରାପ ଭାବ ଉତ୍ପନ୍ନ ହୋଇଯାଇଥିଲା। ଏହା ହେଉଛି ଗାନ୍ଧୀଜୀଙ୍କ ପିଲାବେଳର ଘଟଣା। ଏଥିରୁ ସ୍ପଷ୍ଟ ଯେ ଗାନ୍ଧୀଜୀଙ୍କ ଖ୍ରୀଷ୍ଟିଆନିଟି ସମ୍ପର୍କିତ ଏହି ବିତୃଷ୍ଣା ଭାବନାତ୍ମକ ନଥିଲା, ବରଂ ନ୍ୟାୟ ବୁଦ୍ଧି ଓ ବିବେକ ଶକ୍ତି ଆଧାରିତ ଥିଲା। ଗାନ୍ଧୀଜୀ ତାଙ୍କର ଲେଖନରେ ଓ କଥାବାର୍ତ୍ତାରେ ବାରମ୍ବାର କହିଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ଏକମାତ୍ର ପୁତ୍ର ବୋଲି ମାନିପାରିବା ନାହିଁ। ମୁଁ ତାଙ୍କୁ ଜଣେ ଅବତାରୀ ପୁରୁଷ ବୋଲି ମଧ୍ୟ ସ୍ୱୀକାର କରେ ନାହିଁ। ମୁଁ ତାଙ୍କୁ ମାନବ ଜାତିର ଏକ ଶିକ୍ଷକ ବୋଲି ସ୍ୱୀକାର କରେ ଓ ତାଙ୍କ ପରି ଅନେକ ଶିକ୍ଷକ ଏହି ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ମହାତ୍ମା ଗାନ୍ଧୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା କରାଯାଉଥିବା ଧର୍ମାନ୍ତରୀକରଣର ତୀବ୍ର ବିରୋଧ କରିଥିଲେ। ଗାନ୍ଧୀଜୀ ବାରମ୍ବାର କହିଛନ୍ତି ଧର୍ମ ପରିବର୍ତ୍ତନ ହେଉଛି ମହାପାପ, ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ଆବଶ୍ୟକ। ଧର୍ମ ପରିବର୍ତ୍ତନ ହେଉଛି ସର୍ବାଧିକ ଘାତକ ବିଷ, ଯାହା ସତ୍ୟର ଉଦ୍ଗମ ସ୍ଥାନକୁ ଶୁଖାଇ ଦେଇଛି। ଭାରତର ସ୍ୱାଧୀନତା ହାସଲ ପରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା କରାଯାଇଥିବା ଧର୍ମାନ୍ତରୀକରଣ ଉପରେ କ'ଣ ହେବା ଉଚିତ ଥିଲା, ଗାନ୍ଧୀଜୀଙ୍କର ଏ ସମ୍ପର୍କରେ ମତ କ'ଣ ଥିଲା, ଜଣେ ନର୍ସ ସହ ତାଙ୍କର ସାକ୍ଷାତକାର ଉପରେ ଦୃଷ୍ଟି ପକାଇଲେ ଗାନ୍ଧୀଜୀଙ୍କ ମତ ସ୍ପଷ୍ଟ ହୁଏ। 1935 ଜଣେ ମିଶନାରୀ ନର୍ସ ଗାନ୍ଧୀଜୀଙ୍କୁ ପଚାରିଥିଲା, କ'ଣ ଆପଣ କନଭର୍ସନ୍ ପାଇଁ ମିଶନାରୀମାନଙ୍କର ଭାରତ ଆଗମନ ଉପରେ କଟକଣା ଲଗାଇବାକୁ ଚାହାନ୍ତି? ଗାନ୍ଧୀଜୀ ଏହାର ଉତ୍ତରରେ କହିଥିଲେ, ମୁଁ କଟକଣା ଲଗାଇବା ପାଇଁ କିଏ? ଯଦି ମୋ ପାଖରେ କ୍ଷମତା ଥାନ୍ତା ଓ ଆଇନ ପ୍ରଣୟନ କରିପାରୁଥାନ୍ତି, ତେବେ ଧର୍ମାନ୍ତରୀକରଣର ଏହି ଧନ୍ଦାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତି। ଯେଉଁ ହିନ୍ଦୁ ପରିବାରରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ପ୍ରବେଶ ହୋଇଛି, ସେମାନଙ୍କ ବେଶଭୂଷା, ରୀତିନୀତି, ଖାଇବା ପିଇବାରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ମଧ୍ୟ ହିନ୍ଦୁ ଧର୍ମର ନିନ୍ଦା ଜାରି ରହିଛି। ଖ୍ରୀଷ୍ଟିଆନ ମିଶନାରୀ ଦୋକାନମାନଙ୍କରେ ମର୍ଡକର ପୁସ୍ତକ ବିକ୍ରି ହେଉଛି। ଏହି ପୁସ୍ତକଗୁଡ଼ିକରେ ହିନ୍ଦୁ ଧର୍ମର ନିନ୍ଦା ବ୍ୟତୀତ ଆଉ କିଛି ନାହିଁ। ବିଭିନ୍ନ ସରକାରଗୁଡ଼ିକ ଗାନ୍ଧୀଜୀଙ୍କ ନାମ ବାରମ୍ବାର ନେଇଥାନ୍ତି, କିନ୍ତୁ ଦୁଃଖର ବିଷୟ ହେଲା ଧର୍ମାନ୍ତରୀକରଣ ସମ୍ପର୍କିତ ତାଙ୍କର ବିଚାରକୁ କାର୍ଯ୍ୟାନ୍ୱୟନ କରିବାରେ କୌଣସି ପ୍ରକାର ଆଗ୍ରହ ଦେଖାନ୍ତି ନାହିଁ। ତେଣୁ ଭାରତରୁ ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ଗାନ୍ଧୀଜୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।